ଆଜି ଡାଲମା ପ୍ରସ୍ତୁତ କରିବା, ସେଥିପାଇଁ ବୁଟ ଡାଲି କୁ 1 ଘଣ୍ଟା ପାଇଁ ଭିଜାଇବା। ଡାଲମା ପାଇଁ ଆବଶ୍ୟକ ସାମଗ୍ରୀ, ଏ ହେଉଛି ଶୁଖିଲା ଲଙ୍କା, ଫୁଟଣ ଆଉ ତେଜପତ୍ର, ଛଙ୍କା ରହିଥିବା ବୁଟ ଡାଲି 1 ଘଣ୍ଟା ପାଇଁ ଭିଜାଯାଇଥିଲା। ଏବେ ଗାଜର, କିଛି ଭେଜିଟେବୁଲ ନେଇଛି, ଗାଜର ଆଉ ବାଇଗଣ, ଧନିଆ ପତ୍ର, ଟମାଟୋ, ପଟାଟୋ ଆଉ ହେଉଛୁ ଫୁଲକୋବି, ଗୁଣ୍ଡି ଲଙ୍କା, ଲୁଣ ଆଉ ହଳଦୀ, ଏତିକି ଆବଶ୍ୟକ ସାମଗ୍ରୀ। ପ୍ରଥମେ ଫ୍ରାଇକା ପ୍ରେସର କୁକର୍ ପାଣି ଅଳ୍ପ ଦେଇଦେବା। ଏବେ ସବୁ ଭେଜିଟେବୁଲ ଦେଇଦେବା। ଲୁଣ ପକେଇବା, ହଳଦୀ ପକେଇବା, ପ୍ରେସର କୁକର୍ ବସେଇ ଦେବା ସିଝିବା ପାଇଁ। 5ରୁ 6ଟି ସିଟି ବଜେ ହେବା ପାଇଁ ବସେଇ ଦେବା, ଫୁଲ୍ ଆଞ୍ଚରେ ବସେଇ ଦେବା। ଗୋଟେ ସିଟି ମାରିସାରିଲା ପରେ ସିମ୍ କରିଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ପଡ଼ିବ, ତାପରେ ଅଳ୍ପ ଫୁଟଣ ପଡ଼ିବ, ତାପରେ ତେଜପତ୍ର ପକାଯିବ, ଛିଟିକିବ, ଏବେ ଡାଲି ପକ। ଏବେ ଡାଲମା ପ୍ରସ୍ତୁତ ହୋଇଗଲା। ଏବେ